ଗାଁକୁ ଘେରିଛି ଜଙ୍ଗଲ, ନା ଅଛି ପକ୍କା ରାସ୍ତା, ନା ଅଛି କୌଣସି ମୌଳିକ ସୁବିଧା। ପ୍ରଶାସନକୁ ଦେଖାଯାଉନି ଗ୍ରାମବାସୀଙ୍କ ଦୁଃଖ। ସ୍କୁଲ କିମ୍ବା ଅଙ୍ଗନବାଡ଼ି ନଥିବାରୁ ସାହି କୋଠଘରେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରସିଙ୍ଗି ପଞ୍ଚାୟତଠାରୁ 8 କିଲୋମିଟର ଜଙ୍ଗଲ ମଧ୍ୟ ଦେଇ ଗଲେ ପଡ଼େ ଢେପସାହି ଗାଁ। ବଣ ଜଙ୍ଗଲ ଘେରା ଏହି ଗାଁଟି ଯେପରି ପ୍ରଶାସନର ସାବତ ପୁଅ ବାଲ୍ଟିଛି, ଏହି ଗାଁକୁ ନାହିଁ ଭଲ ପକ୍କା ରାସ୍ତାଟିଏ। ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏହି ଗାଁର 60 ଗୋଟି ପରିବାର। ବର୍ଷାଦିନେ ସାଇକେଲ କିମ୍ବା ଗାଡ଼ି ଯିବା ଅସମ୍ଭବ ହୋଇପଡ଼େ। ଏପରିସ୍ଥଳେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ କେବଳ ଖଟିଆ ହିଁ ଏକମାତ୍ର ସାହା ଭରସା। ଅନ୍ୟପଟେ ନଳକୂପ ଅଛି, ହେଲେ ଖରାଦିନ ହେଲେ ତାହା ଶୁଖିଯାଉଛି। ଏହାକୁ ନେଇ ସ୍ଥାନୀୟ ପ୍ରଶାସନକୁ ଯେତେ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଢେପସାହି ଗ୍ରାମବାସୀ। ଆମର ସମସ୍ୟା ବୋଇଲେ ରୋଡ଼ ଘାଟ ନାହିଁ, 50 ବର୍ଷ ହେଲା ଖାଲି ଯିବା ଆସିବା କରୁଛୁ ଗୋଟେ ଜାଗାରେ ଘର କରିକି, ଆଉ ସବୁ ଏମିତି ଅସୁବିଧା। ଆଉ ଆଜ୍ଞା ଗାଡ଼ି ଘୋଡ଼ା ଯାଇକି ମାର୍କେଟ କରି ଯାଇଥିଲେ, ସେପଟେ ଏକା ଅସୁବିଧାରେ ଆଉ ଗାଡ଼ି ପାରେ ଆସିବାକୁ ଅସୁବିଧା ହେଉଛି। ଆଉ ସେ ଝିଅ ଦେହ ଖରାପ ହେଲା, ଝିଅ ରହିଲା, ଝିଅ ଶାଶୁର ଗଲେ ଶଗଡ଼ ନଥିବ, ସେ କହିଲା ଭଳିଆ ସବାରି କଲା ଭଳିଆ ଏକା ନିଆ ହେଉଛି। ମଢ଼ 2-3 ମଲେ ଲୋକ ନଦୀ ଏପଟରୁ ଭାଡ଼ା କରିକି ଗାଁ ଏପଟେ ପାସ୍ କଲୁ, ଆଉ ଏମିତି ସବୁ ଅସୁବିଧା। ସ୍କୁଲ ଗୋଟେ ଅଛି, ପିଲା ଆସିବାକୁ ମାଷ୍ଟର ଆସିପାରୁନାହିଁ। ସ୍କୁଲ ଅଛି ଆଜ୍ଞା? ସ୍କୁଲ ଅଛି ଯେ ଟଙ୍କାର ହେଇନି, ଖାଲି ଆମର କୋଠଘର ସ୍କୁଲରେ ପଢ଼ୁଛନ୍ତି। ଅସୁବିଧା ବ୍ଲକରେ କହିଥିଲୁ, ସରପଞ୍ଚକୁ କହିଥିଲୁ, ପଞ୍ଚାୟତରେ କେବେ କହିଥିଲୁ, କେତେ ବର୍ଷ ହେଲାଣି ଆଜ୍ଞା? ଏବେ ଆଜ୍ଞା 5-7-10 ବର୍ଷ ହେଇଗଲାଣି। 10 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ, କିନ୍ତୁ କିଏ କେଉଁଟା ଚାହୁଁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗିବ ପ୍ରଶାସନର, ଆଉ କେବେ ଦୁଃଖ ଦୂର ହେବ ଢେପସାହି ଗ୍ରାମବାସୀଙ୍କର। ସରକାର ଲୋକମାନଙ୍କ ପାଇଁ ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଅଗ୍ରାଧିକାର ଦେଉଥିବା ବେଳେ ତାରସିଂ ପଞ୍ଚାୟତର ଢେପସାହିରେ ତା'ର ନଗ୍ନଚିତ୍ର ପୁରା ଭିନ୍ନ। ଅଣଅନ୍ଧାରିଆ ଅନ୍ଧାର କୋଠରୀ ଭିତରେ ରହିଯାଇଛନ୍ତି ଢେପସାହିର ଲୋକ, ଯାହା ନା ଅଛି ଶିକ୍ଷା, ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ। ସେମାନେ ଗୋଟିଏ ଗର୍ଭବତୀ ସ୍ତ୍ରୀକୁ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ତାକୁ ଯଦି ନେବାକୁ ହେଲେ ଏହି ନଦୀ ଦେଇ କାନ୍ଧରେ ବୋହି ନେବାକୁ ପଡ଼ିଥାଏ, ତ ସେ ନେଇ ଗୋଟେ ଜଣେ ମାଉସୀ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସେ ମାଉସୀଙ୍କର ଗାଁର ଅବସ୍ଥା କ'ଣ ରହିଛି ଟିକେ ପଚାରି ବୁଝିବା। ମାଉସୀ, ଆପଣଙ୍କ ଗାଁର ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଅହଲ୍ୟା ପ୍ରଧାନ। କ'ଣ ହେଇଛି ମା ଆପଣଙ୍କ ଗାଁର ଅସୁବିଧା? ଆମର ଢେପସାହି, ଆମର ନଦୀ ନାଳ ସବୁ ଅସୁବିଧା ହେଉଛି, ଆମେ ବହୁତ ଅସୁବିଧାରେ ଚଳୁଛୁ। ବୁଢ଼ା ବୁଢ଼ୀକି ଧରିକି ଭତ୍ତା ମିଳିଲେ ଆମେ ବେତା ଯେମିତି ସବାରି ଯେମିତି ମଢ଼ ଧରିକି ଯିବାକୁ ଆମେ ସେମିତି ଯାଉଛୁ। ଆମକୁ ତ ଆପଣ କେଉଁଟା ହେଲେ ସାହାଯ୍ୟ କରୁନାହାନ୍ତି, ଆମେ ଭୋଟ୍ ଦେଲୁ, ଆମେ ସବୁଠିକି ଧାଇଁଲୁ, ହେଲେ ଚାଉଳ ପଞ୍ଚାୟତରୁ ଆଣିଲେ ବହୁତ ଅବସ୍ଥାରେ ଆଣୁଛୁ। ଆଉ କ'ଣ ହେଇଛି ମା ମାନେ ଅସୁବିଧା ବିଷୟରେ? ଅସୁବିଧା ବହୁତ ଅସୁବିଧା ଆମକୁ, ଏଇଠି ନଦୀ ନାଳ ସବୁ ଅସୁବିଧା ହେଇଛି, ଆମେ ଅଛୁ ଢେପସାହିରେ। ଆମକୁ କେହି ହେଲେ ସାହାଯ୍ୟ କରୁନାହାନ୍ତି ସରକାର, କ'ଣ କରୁଛନ୍ତି? ଖାଲି ଏଇ ଚାଉଳ ଯୁଡ଼ାକ ଦଉଛନ୍ତି, ଭତ୍ତା ଦଉଛନ୍ତି, ବହୁତ ଅବସ୍ଥାରେ ଆମେ ଆଣୁଛୁ। ନଦୀ ନାଳ ଆମ ଟିକେ ପଡ଼ିଛି, ଆମେ କ'ଣ ପହଁରିକି ଯିବୁ କି? ତ ଲୋକଙ୍କର ଦୁଃଖ ଶୁଣୁଥିଲେ, ଯାହା ଥିଲା ସେମାନଙ୍କ ପାଇଁ ଖଣ୍ଡିଏ ରାସ୍ତା, ଆଉ ଟିକେ ପାଠ ପଢ଼ିବା ପାଇଁ ଟିକେ ଶିକ୍ଷା ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଦେଲେ ସରକାରଙ୍କ ପାଖରେ ସେମାନେ କୃତଜ୍ଞତା ହେବେ ବୋଲି ଜଣାଇଛନ୍ତି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ଼ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।